ଆଜି ମୁଁ ମୋ ମର ଶରୀର ଧାରଣ କରିବା ପରେ ଗୁଞ୍ଜନ ବୁଝିବ ସାବତ ମାମୁ ସାଙ୍ଗରେ ସିଂହ ଲଢ଼େଇଲେ ପରିଣାମ କ'ଣ ହେଇପାରେ। ମୁଁ ଆଗ ସେ ଅଘୋରୀ କଥା ବୁଝିକିରି ଆସେ, ତାପରେ ତୋ କଥା ବୁଝିବି। ଗୁଞ୍ଜ ଯାଉଛି, ମାମୁଙ୍କ ପାଖକୁ ଯାଉଛି। ମୁଁ ଆଉ ଏଠି ରହିବିନି, ମାମୁ ମତେ ଘରୁ ବାହାର କରିଦେଇଛି। କ'ଣ କହୁଛୁ ତୁ? କାହିଁକି? ସବୁ ସେଇ ଗୁଞ୍ଜନ ପାଇଁ ମାମୁ। ଏମିତି ବଦଳି ଗଲା କେମିତି? ଗୁଞ୍ଜନକୁ ନିଜ ଝିଅ ବୋଲି କହୁଛି? ମୁଁ ନଥିଲା ବେଳେ ସେ ଗୁଞ୍ଜନ ମୋ ବିରୁଦ୍ଧରେ ମମ ଉପରେ ଗୁଣି କରିଦେଇଛି। ତୁମେ ଯେମିତି ହେଲେ ବି ସେ ଗୁଞ୍ଜନକୁ ଆଜି ଶେଷ କର, ନହେଲେ ମୁଁ ଆତ୍ମହତ୍ୟା କରିବି। ତୁ ବ୍ୟସ୍ତ ହେ ନା ବାଣିଜୀ, ଆଜି ରାତି ହବ ଗୁଞ୍ଜନର ଶେଷ ରାତି। କେବେ ବୁଝିବ କେଜାଣି ସେ ଝିଅଟା? ମନ ଭିତରେ ସବୁବେଳେ ଅନ୍ୟମାନଙ୍କ ପାଇଁ ରାଗ ଆଉ ଘୃଣା ଧରିକି ବସିଲା। ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଅରବିନ୍ଦକୁ ଡକେଇବି ଆଉ ତାଙ୍କ ସହିତ କଥା ବି ହେବି। ତାଙ୍କୁ ବୁଝେଇ ସୁଝେଇ କହିବି ସେ ରଞ୍ଜନାକୁ ନେଇଯିବେ, ଯୋଉଠି ତାଙ୍କ ପ୍ରୋଜେକ୍ଟ ହେଉଛି ସେଇଠିକି ସେ ରଞ୍ଜନାକୁ ନେଇଯିବେ। ରଞ୍ଜନା ଏ ସହରଠୁ ଦୂରରେ ରହିବା ଭଲ। କିନ୍ତୁ ଅରବିନ୍ଦକୁ ସାଙ୍ଗରେ ନେବାକୁ ରାଜି ହେଲେ ତ? ମା, ଅରବିନ୍ଦ ନିଶ୍ଚୟ ରାଜି ହେବେ, ସେ ବୁଝିଲା ସୁଝିଲା ଲୋକ। ଆମେ ସମସ୍ତେ ତାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିବେ। ମାଉସୀ, ତମେ ବ୍ୟସ୍ତ ହୁଅନି, ତମେ ଠିକ ହେଲ ମାନେ ଏଥର ସବୁ ଠିକ ହେଇଯିବ, ଦେଖିବ। ମେତେ ବି ଏମିତି ଏମିତି ବାସୁଛି। ମା, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତୋ ତୁଣ୍ଡ ସୁତୁଣ୍ଡ ହଉ ମା, ରଞ୍ଜନା ସୁଧୁରି ଯାଉ। ସୁଧୁରି ଯିବ ମା, ନିଶ୍ଚୟ ସୁଧୁରି ଯିବ। କିନ୍ତୁ ମା, ତୋ କଥା ତୋ କଥା ପୁଣି କ'ଣ ହବ? ଆମ ଗୁଞ୍ଜନଙ୍କର ସବୁ ଠିକ ହେଇଯିବ। ଆପା, ତମେ ଆଗେ ଭଲ ହେଇଯାଅ, ତମେ ସୁସ୍ଥ ହେଇଗଲେ ନା ଆମେ ସମିତେ ମିଶିକିରି ଗୁଞ୍ଜନଙ୍କ ଶାଶୁଘରକୁ ଯିବା ଆଉ ତାଙ୍କ ଶାଶୁକୁ ବୁଝେଇବା, ଦେଖିବ ସିଏ ନା ଆମ ଗୁଞ୍ଜନଙ୍କୁ ବୁଝିଲା ପରେ ଆପଣେଇ ନେବେ। ଯୋଉଠି ତମେମାନେ ସମସ୍ତେ ମୋ ସାଙ୍ଗରେ ଅଛ ସେଠି ନିଶ୍ଚୟ ଭଗବାନ ଉଦ୍ଧବକୁ ଆଉ ମୋତେ ମିଶିବା ପାଇଁ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ। ଆଚ୍ଛା ପଣ୍ଡାବାବୁ, ସେ ଫାଇଲ୍ଟା ଆସିଲା କି? ଜଲ୍ଦି ନେଇକି ଆସ। ହ୍ୟାଲୋ ଇନ୍ସପେକ୍ଟର। ଆରେ ଡାକ୍ତରବାବୁ, ଆସନ୍ ବସନ୍। ଥ୍ୟାଙ୍କ ୟୁ। କୁହନ୍ତୁ, ଆମ ଆଡ଼େ କେମିତି ଆସିବା ହେଲା? ଗୋଟେ କମ୍ପ୍ଲେନ୍ ଲେଖିବା ପାଇଁ ଆସିଥିଲି ଇନ୍ସପେକ୍ଟର। ଆକ୍ଚୁଆଲି ମାନ୍ୟ ବୋଲି ମୋର ଜଣେ ଫ୍ରେଣ୍ଡ, ସେ ଆମ ଘରେ ରହୁଥିଲେ, କାଲିଠାରୁ ସେ ମିସିଂ ଅଛନ୍ତି, ତାଙ୍କର କୌଣସି ଭାରିବଟ ମିଳୁନି, ଫୋନ୍ ବି ସୁଇଚ୍ ଅଫ୍ ଅଛି। ମୁଁ ତାଙ୍କ ପାଇଁ ବହୁତ ଓରିଟ। ଆପଣ ଚିନ୍ତା କରନ୍ତୁନି, ଆପଣ ତାଙ୍କ ଡିଟେଲ୍ସ ଦିଅନ୍ତୁ, ଆଉ ହଁ ତାଙ୍କର ଗୋଟେ ଫଟୋ ବି ଦିଅନ୍ତୁ। ସରି, ଫଟୋ ତ ମୋ ପାଖରେ ନାହିଁ। ଆରେ ଫଟୋ ନହେଲେ ଆମେ ତାଙ୍କୁ ଚିହ୍ନିବୁ କେମିତି, ଆଉ ପୋଲିସ ତାଙ୍କୁ ଖୋଜିବ ବି କେମିତି? ପ୍ଲିଜ୍ ଇନ୍ସପେକ୍ଟର, କିଛି କରନ୍ତୁ, ମୁଁ ତାଙ୍କ ପାଇଁ ବହୁତ ଓରିଟ। ହଁ, ଗୋଟେ କାମ ହେଇପାରିବ, ଆପଣ ଯଦି ତାଙ୍କ ଚେହେରାର ଡେସ୍କ୍ରିପ୍ସନ୍ ଆମକୁ ଦେଇପାରିବେ, ତାହେଲେ ଆମ ଆର୍ଟିଷ୍ଟ ତାଙ୍କର ଗୋଟେ ସ୍କେଚ୍ ବନେଇ ପାରିବେ, ଆଉ ସେ ସ୍କେଚ୍ ହିଁ ଆମକୁ ହେଲ୍ପ କରିବ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଇନ୍ସପେକ୍ଟର, ସେଇଆ ହିଁ କରନ୍ତୁ। କ'ଣ ଦିଏ ଆର୍ଟିଷ୍ଟ ଡକାଅ। ଓକେ ସାର୍। ସାର୍, ସେ ହୋଟେଲରେ ଯେଉଁ କେସ୍ ହୋଇଥିଲା ତାର ଇନ୍ଭେଷ୍ଟିଗେସନ୍ ସରିଯାଇଛି, ଆଉ ଏ ଫାଇଲ୍ରେ ତାର ସବୁ ଡିଟେଲ୍ସ ଅଛି। ଗୁଞ୍ଜନ ମ୍ୟାଡ଼ାମ୍ଙ୍କୁ କେମିତି ଆଉ କେଉଁ ପରିସ୍ଥିତିରେ ଫସା ଯାଇଥିଲା ତାର ଡିଟେଲ୍ସ ଏଇ ଫାଇଲ୍ରେ ଅଛି। କ'ଣ ହେଇଥିଲା ସେଦିନ ମୋତେ ଟିକେ କହିବେ କି? ଗୁଞ୍ଜନ ମୋ ୱାଇଫ୍, ସେ ବିଷୟରେ ଜାଣିବାର ମୋର ହକ୍ ଅଛି। ଓହୋ, ତାହେଲେ ଆପଣଙ୍କୁ କହିବାରେ କିଛି ଅସୁବିଧା ନାହିଁ। ଇନଫ୍ୟାକ୍ଟ ସେଦିନ ଗୁଞ୍ଜନ ମ୍ୟାଡ଼ାମ୍ଙ୍କର କୌଣସି ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ ମିଟିଂ ନଥିଲା।
ଗୋଟେ ଝିଅ ହୋଟେଲର କିଛି ଷ୍ଟାଫ୍ ମାନଙ୍କ ସାଙ୍ଗରେ ମିଶି ସେଦିନ ଡ୍ରାମା କରିଥିଲା କେବଳ ଗୁଞ୍ଜନ ମ୍ୟାଡ଼ାମଙ୍କୁ ଫସାଇବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ସେଦିନ ହୋଟେଲ ବନ୍ଦ ଥିଲା ଆଉ ତାରି ସୁଯୋଗ ନେଇ ସେ ଝିଅ ଏମିତି କାମ କଲା। କୋଉ ଝିଅ ସେ ମୋତେ ଟିକେ କୁହନ୍ତୁ ପ୍ଲିଜ। ଏଇ ସେ ଝିଅ ସେଦିନ ଗୁଞ୍ଜନ ମ୍ୟାଡ଼ାମଙ୍କୁ ଚକ୍ରାନ୍ତ କରି ଫସାଇବାକୁ ଚେଷ୍ଟା କରିଥିଲା। ଭାଇ ଏବେ କଣ କରିବା? ଗୁଞ୍ଜନ ତ ନାଗକନ୍ୟାକୁ ମାରିଦେଲା, ଏବେ କଣ ହବ? କାବ୍ୟା ଏଠୁ ପଳେଇ ଯିବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଗୁଞ୍ଜନ ଆମ ଅବସ୍ଥା ଖରାପ କରିଦବ। ତାହେଲେ ଆଉ ଡେରି କାହିଁ କରୁଛ? ନିଜ ନିଜର ଜିନିଷପତ୍ର ପ୍ୟାକ୍ କର, ଆଉ ଏଠି କେମିତି ଯିବା ସେ କଥା ଚିନ୍ତା କର। ଆରେ ଜିନିଷପତ୍ର କଥା ଛାଡ଼େ, ନିଜେ ବଞ୍ଚିଲେ ବାପର ନା। ତୁ ଜଲ୍ଦି ଚାଲୁ, ଯେତିକି ବାନ୍ଧୁଛୁ ବାନ୍ଧ, ତୁ ଜଲ୍ଦି ଚାଲୁ, ଡେରି କର। ଆରେ ସେ ମାନ୍ୟା ମାନେ ସେ ନାଗୁଣୀ କୁଆଡେ ଗଲା? ନାଗୁଣୀ ଆଉ ନାହିଁ ଶାଶୁମା, ମାନେ କଣ କହୁଛୁ ତୁ? କୁଆଡେ ଯାଇଛି ସେ? ଶାଶୁମା ପାତାଳକୁ, ପୁରା ନାଗ ଲୋକକୁ। ଗୁଞ୍ଜନ ତାକୁ ମାରିଦେଇଛି, ସେ ଆଉ ଫେରିବନି। କଣ କହୁଛ ତମେ? ହଁ ଶାଶୁମା, ଆମେ ରଞ୍ଜିତ ପାଖକୁ ଯାଇଥିଲୁ, ସିଏ ଏସବୁ ଆମକୁ କହିଲା। ଶାଶୁମା ଗୁଞ୍ଜନ ଏବେ ବହୁତ ଶକ୍ତିଶାଳୀ ହେଇଯାଇଛି, ଖେଳ ପୁରା ଓଲଟା ହେଇଯାଇଛି। ତା ସାଙ୍ଗରେ ଲଢ଼ିବା ମାନେ ନିଜ ମରଣକୁ ନିମନ୍ତ୍ରଣ ଦବା। ସେଇଥିପାଇଁ, କେବଳ ସେଇଥିପାଇଁ ଆମେ ଏଠି ନ ରହି ସବୁଦିନ ପାଇଁ ଚାଲିଯାଉଛୁ। ମୁଁ ଯାହା ନାଁରେ ମିସିଂ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି ଇନ୍ସପେକ୍ଟର, ଇଏ ସେଇ ଝିଅ ମାନ୍ୟା, ଆଉ ଇଏ ହିଁ ସେଦିନ ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ମିଟିଂ ଫିକ୍ସ କରାଇଥିଲା ହୋଟେଲରେ। ଫାଇନାନ୍ସର କଲ୍ କରିଥିଲେ, କ'ଣ ତାଙ୍କର କାମ ଅଛି, ସେ କାଲି ଦେଖା କରିବେ। ତାହେଲେ ଏବେ କ'ଣ କରିବା? ଆପଣ ଆଗ ଯାଇ ଗୁଞ୍ଜନକୁ ଦେଖା କରନ୍ତୁ। ଗୁଞ୍ଜନ କ'ଣ ଆସିଛି ଏଠିକି? ଖାଲି ଆସିନାହାନ୍ତି, ମୁଁ ଆପଣଙ୍କ ପାଇଁ ଆଉ ତାଙ୍କ ପାଇଁ, ମାନେ ଆପଣ ଦୁଇ ଜଣଙ୍କ ପାଇଁ ଡେଟ୍ ଆରେଞ୍ଜ କରିଛି ଏଇ ପାଖ ରୁମ୍ 209ରେ। ତାହେଲେ ଘଟଣା ପୁରା ସ୍ପଷ୍ଟ ହେଇଯାଇଛି, ଏ ଝିଅ ଆପଣଙ୍କୁ ଏକାଠି କରିବାକୁ ଆସିନଥିଲା, ବରଂ ଅଲଗା କରିବାକୁ ଆସିଥିଲା। ଡକ୍ଟର ଉଦ୍ଧବ, ଆଉ ଏ ଦୁଇ ଜଣ ବି ସେଦିନ ମାନିଆ ସାଙ୍ଗରେ ହୋଟେଲରେ ଥିଲେ।
ମୁଁ ଭାବିଥିଲି ମୋ ଆତ୍ମା ରୂପରେ ମୋର ଅପଶକ୍ତି ବଳରେ ମୁଁ ଗୁଞ୍ଜନକୁ ମାରିବି ବୋଲି, ସେଇଟା ତ ହେଇପାରିଲାନି। ସେଇଥିପାଇଁ ମୋତେ ମୋ ଶରୀର ଧାରଣ କରିବାକୁ ପଡ଼ିଲା। ଏଥର ମୋ ହାତରୁ ଆଉ ଗୁଞ୍ଜନର ମୁକ୍ତି ନାହିଁ। ମାଲିକ ମାଲିକ ଅଘରି ତମକୁ ଖୋଜୁଛି ମାରି ଦବା ପାଇଁ। ସିଏ କଣ ମାରିବ ମୋତେ? ମୁଁ ତାକୁ ଦେଖିବି ସେ କୁଆଡ଼େ ଯିବ। जल्दी कर काके, डेरी करना। करू छु तो भाई देखु छ। अरे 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 टिके रुहो रुहो टिके। तमे मते एबिथि कुटिया छाडी चली जाउ छ। उद्भव पचारले मते मु तको की उत्तर देबी। आमे केमते कहिबो से कथा? तमे आउ तमो पुओ जानिथिबो। आमे तो आमो बंचबा कथा के चिंता करिवु ना। तमो भलो पई मु एते सब करूथिले मो भाई तमने कर टिके बे चिंता नाही। आमो भलो पई नहु सासुमा। तमे तमो निज भलो पई करूथिलो। आज जाए तुम मत के भल पाइन जहाँ भी करजर स्वार्थपाई कर मो स्वार्थपाई तुमको यठ मुझे देवी मुझे मर भी मो सांगे तुमको भी मरवा को पड़ो। अरे साइड हूँ तो शाशुमा आमको अटक वृथा चेष्टा कर। गुड बाय सासुमा। एबे तम निज कथा निजे संभाल। शुण मो कथा नवीन काव्य रही जाओ। अरे अरे रही जाओ रे। अरे जाओ नि पड़े जाऊ मु तो सामने आग मत हटा आगे जीव कौन तू बोर करू अघरी कहीं मरवाक आसचु मर आसनी मो नाग कन्या मृत्यु प्रतिशोध नापी आ। अरे मो झी तो कौन सब न कर तू मरण मुख उठेली जाए हीरू भाई पड़ी आसलु। अरे मु तो निज लोक रि नुह तु झी एम तुम्हारे कौन जे छाड़ आसली बोली तू आश्चर्य आश्चर्य होनी तो भाया सहित शेष करदे आसी देखा जाऊ किए क्या शेष कर। Oh,
ତମମାନଙ୍କୁ ଦେଖିଲା ବେଳକୁ ମୋତେ ଘୃଣା ଲାଗୁଛି। ତମମାନେ ଏମିତି କେମିତି ମୋ ସହିତ ଖେଳ ଖେଳି ପାରିଲ? କେମିତି କ'ଣ କହୁଛୁ ତୁ? କି ଖେଳ ଉଦ୍ଭବ? ହଁ କି ଖେଳ ଦିଅରେ ବାବୁ? ମୋ ସାଙ୍ଗରେ ଚାଲାଇ କରିବା ପାଇଁ ଚେଷ୍ଟା କର। ପୋଲିସ ଷ୍ଟେସନରେ ମୁଁ ସବୁ କଥା ଶୁଣିସାରିଛି, ଆଉ କେଉଁଟା ସତ ସେ କଥାଟା ମୁଁ ଜାଣିସାରିଛି। ଆମର କିଛି ଦୋଷ ନାହିଁ ଦିଅରେ ବାବୁ, ଶାଶୁମା ଆମକୁ ଯେମିତି କହିଲେ ଆମେ ଠିକ୍ ସେମିତି କରୁଛୁ। ସିଏ ଗୁରୁଜନ, ଗୁରୁଜନଙ୍କ କଥା ଆମେ କେମିତି ଅମାନ୍ୟ କରିଥାନ୍ତୁ ଯେ? ହଁ ଉଦ୍ଭବ, ଗୁରୁଜନଙ୍କ କଥା ନ ମାନିବା ତ ପାପ ନା? ଖାଲି ପାପ ନୁହେଁ, ମହାପାପ। ଚୁପ୍ କର। ମୁଁ ତମକୁ କହିଥିଲି ନା ତମମାନେ ମତେ ଏମିତି କରିବାକୁ ଉସ୍କେଇଥିଲ? ମୋ ଭଉଣୀକୁ ମାଡ଼ ମାରି ତମେ କିଛି ଠିକ୍ କଲନି ଶାଶୁମା, ଏମିତି କରି ତମେ ତମ ଦୋଷକୁ ଲୁଚେଇ ପାରିବନି। ଆଉ ଶୁଣି ରଖନ୍ତୁ ଶାଶୁମା, ମୋ ଭଉଣୀକୁ ଯୋଉ ଥାପଡ଼ ମାରିଲେ ତାର କଡ଼ା ଗଣ୍ଡା ହିସାବ କରି ମୁଁ ଆପଣଙ୍କ ଝିଅଠୁ ଆଦାୟ କରିନେବି। ଖବରଦାର ନବୀନ, ମୋ ଭଉଣୀର ଯଦି ଟିକେ ବି କ୍ଷତି କରିବା କଥା କଳ୍ପନା ବି କରିଛୁ, ମୁଁ ତତେ ମାରି ମାରି ମାରିଦେବି। ତୁ ଏତେ ତଳକୁ ଖସିଯାଇ ପାରିଲୁ? ତୁ ଯଦି ମୋ ଭଉଣୀର ସ୍ୱାମୀ ହେଇନଥାନ୍ତୁ ନା, ତତେ ଆଜି ସତରେ ଏଇଠି ମୁଁ ଚିପଲୁ ମାରିଦେଇଥାନ୍ତି। ନଉଛୁ କଣ? ନଉଛୁ କଣ? ଯାହା ହେଇଛି ସବୁ ମୋର ଭୁଲ ବାପା, ମୁଁ ତତେ କ୍ଷମା ମାଗୁଛି, କ୍ଷମା କରିଦେ ମୋତେ। ଶରୀର ଧାରଣ କରିସାରିଛି କହ, ଘରେ ସମସ୍ତେ ଶୋଇସାରିଲେଣି? ହଁ ମାମୁଁ, ସମସ୍ତେ ଶୋଇପଡ଼ିଲେଣି, କୁଞ୍ଜନ ତା ରୁମ୍ରେ ଏକୁଟିଆ ଶୋଇଛି। କେମିତି, ଶିବାନୀ ନାହିଁ କି? ଶିବାନୀ ଆଜି ମାଇଙ୍କ ପାଖରେ ଶୋଇଛି, ମାଇଙ୍କ ଦେହ ଟିକେ ଭଲ ନାହିଁ ତ। ରାଣୀ ଦେହ ଭଲ ନାହିଁ, କଣ ହେଇଛି ତାର? ଓହୋ ମାମୁଁ, ବ୍ୟସ୍ତ ହବାର କିଛି ନାହିଁ, ସେମିତି ବିଶେଷ କିଛି ହେଇନି, ଖାଲି ଟିକେ ମୁଣ୍ଡ ବିନ୍ଧୁଛି। ଆଚ୍ଛା ଶୁଣ, ମମ୍ ତା ରୁମ୍ରେ ଶୋଇଛି ଆଉ ନନ୍ଦୁ ଗେଷ୍ଟ ରୁମ୍ରେ। ମୁଁ ସମସ୍ତଙ୍କ କବାଟ ବାହାର ଆଡ଼ୁ ବନ୍ଦ କରିଦେଇଛି, ଯେମିତି ଗୁଞ୍ଜନକୁ ରକ୍ଷା କରିବା ପାଇଁ କେହି ବି ବାହାରକୁ ଆସିପାରିବେ। ସାବାସ ବାଣିଜୀ ସାବାସ, ଆଜି ଗୁଞ୍ଜନକୁ ଶେଷ କରିବି ଆଉ ତାହାରି ରକ୍ତରେ ମୋ ଶରୀରକୁ ଧୋଇବି।